ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ଏକ ସ୍ପର୍ଶକାତର ବିଷୟରେ, ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି ତାହା ଉଚିତ ନୁହେଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହେଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଏ ପ୍ରକାରର ବକ୍ତବ୍ୟ ଦେଇ ରାଜନୀତିକରଣ କରିବାକୁ ଚେଷ୍ଟା ନ କରନ୍ତୁ। ମୁଁ ଯାହା କହିଲି କି ବିରୋଧୀ ଦଳମାନେ ଜାଣିଛନ୍ତି କି ପୋଲିସ ତଦନ୍ତ ଚାଲିଛି, ଯେପର୍ଯ୍ୟନ୍ତ ପୋଲିସ ତଦନ୍ତର ଉଚିତ ନିର୍ଯାସ ଆସିନାହିଁ ସେପର୍ଯ୍ୟନ୍ତ ଏ ପ୍ରକାର ବକ୍ତବ୍ୟ ଦେଇ ଏକ ସ୍ପର୍ଶକାତର ବିଷୟକୁ ରାଜନୀତିକରଣ କରିବାଟା ଉଚିତ ନୁହେଁ। ଦେଖନ୍ତୁ, ପୋଲିସ ତାର ତଦନ୍ତ କରୁଛି, ପୋଲିସ ତାର ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତରେ ଜଣାପଡ଼ିଯିବ ଠିକ୍ କ'ଣ ଭୁଲ କ'ଣ। ମୁଁ ଯାହା କହିଲି, ପୋଲିସ ତା ତଦନ୍ତ କରୁଛି, ପୋଲିସର ନିର୍ଯାସ ଆସୁ ତଦନ୍ତର ଯାହା ସତ୍ୟାସତ୍ୟ ତ ଜଣାପଡ଼ିବ। ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଏ ପ୍ରକାରର ବୟାନବାଜି କରିବା, ରାଜନୀତିକରଣ କରିବା ଉଚିତ ନୁହେଁ।